ରାୟ ଅନୁସାରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରଥ ଚକ ବନ୍ଦ ହେବ ଏବଂ ରଥପଥକୁ ବନ୍ଦ କରିବା ପାଇଁ ହାଇକୋର୍ଟ ନିଷ୍ପତ୍ତି ନେବା ପରେ ବର୍ତ୍ତମାନ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ କେଉଁ ପ୍ରକାର ବ୍ୟବସ୍ଥା ଥିଲା, କେଉଁ ପ୍ରକାର ପ୍ରସ୍ତୁତି ଥିଲା, ସିଧାସଳଖ ସ୍ଥାନୀୟ ଭକ୍ତ ଏବଂ ଅଛନ୍ତି ସ୍ଥାନୀୟ ଶାବର ଶ୍ରୀକ୍ଷେତ୍ର ମନ୍ଦିରରୁ ଯେଉଁମାନେ ଦାୟିତ୍ୱରେ ନେଇକି ରଥଯାତ୍ରା କରିଥାନ୍ତି, ପୂର୍ବଥର ଯଦି କହିବା ଯେମିତି 3 ଦିନ ରଥକୁ କରାଯାଇଥିଲା ଏବଂ ଇତିହାସର ପ୍ରଥମ ଥର କୋରାପୁଟର ଇତିହାସରେ ଭୁକ୍ତ କରାଯାଇଥିଲା 3 ଦିନ ରଥ ଗଡ଼ିଥିଲା, କିନ୍ତୁ COVID-19 କଥା ଯେତେବେଳେ ଆସିଯାଉଛି ହାଇକୋର୍ଟର ରାୟ ଯାହା ଆସିଗଲା ତାକୁ ନେଇକି କେଉଁ ପ୍ରକାର ପ୍ରସ୍ତୁତି କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ପାଚେରୀ ଭିତରେ ରଥ ଗଢ଼ିବ ଏବଂ ଲୋକଙ୍କ ପାଖକୁ ଲାଇଭ୍ ମାଧ୍ୟମରେ ଲୋକଙ୍କ ଭିତରେ ସମ୍ପର୍କକୁ ସିଧାସଳଖ ଭଗବାନଙ୍କ ସମ୍ପର୍କ ଭିତରେ ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ନେଇକି ବର୍ତ୍ତମାନ ରାୟ ଶୁଣିଲା ପରେ କ'ଣ ପ୍ରସ୍ତୁତି କରାଯାଏ, କ'ଣ ପଦକ୍ଷେପ ନେବେ ରଥଯାତ୍ରା ତାକୁ ନେଇକି ଆମେ ଆଲୋଚନା କରିବା। ବର୍ତ୍ତମାନ ସାର୍ ଅର୍ଗସ୍ତ ସ୍ୱାଗତ ସାର୍, ଯେହେତୁ ବର୍ତ୍ତମାନ ରାୟକୋଟ ରାୟ ଆସିଲା, ରାୟ ଆସିଲା ପରେ ବର୍ତ୍ତମାନ ବ୍ୟବସ୍ଥା କେମିତି ହେବ, ରଥଯାତ୍ରା ଯେହେତୁ ରଥ ଗଢ଼ିବନି କିନ୍ତୁ ରଥ ନିର୍ମାଣ କରାଯାଇଛି 32-33 ଫୁଟ ରଥ ନିର୍ମାଣ କରାଯାଇଛି, ପାଚେରୀ ଭିତରେ ରଥ ଗଢ଼ିବ, ତ କୋରାପୁଟ ଶାବର ଶ୍ରୀକ୍ଷେତ୍ରର ବ୍ୟବସ୍ଥା କ'ଣ କରାଯିବ ସାର୍, ଭକ୍ତଗଣଙ୍କ ଭିତରେ ଭଗବାନଙ୍କ ସମ୍ପର୍କ ଭିତରେ ରଥଯାତ୍ରାର କେମିତି ଦର୍ଶନ ପାଇବେ ତାକୁ ନେଇ କ'ଣ କହିବେ ସାର୍? ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ହିଁ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଆମେ ଶୁଣୁଛୁ ଯାହାକି ଓଡ଼ିଶାରେ ରଥ ଗଢ଼ିବ ନାହିଁ ବୋଲି, ଯେ ସେ କଟକଣା ଯୁକ୍ତ ରଥ ଗଢ଼ିବ କି ନାହିଁ, କଟକଣା ମୁକ୍ତ ରଥ ତ ଗଢ଼ିବ ନାହିଁ ଆମେ ଜାଣିଲୁ, କଟକଣା ମୁକ୍ତ କେଉଁଠି ବି ହେଇପାରିବ ନାହିଁ, ତେଣୁ ସବୁଆଡ଼ୁ ବନ୍ଦ ହେଇଗଲା, କିନ୍ତୁ କଟକଣା ଯୁକ୍ତ, କାରଣ ଏ ରଥଯାତ୍ରା ହେଉଛି ଠାକୁରଙ୍କ ନୀତିକାନ୍ତିର ଅଂଶ ବିଶେଷ। ଆମର COVID-19 ଗାଇଡ଼ଲାଇନ୍ରେ ଅଛି ଯେ ନୀତିକାନ୍ତି ଠାକୁରଙ୍କର ହେବ, ଭକ୍ତମାନେ ଯିବେ ନାହିଁ, ଭକ୍ତମାନଙ୍କ ମନ୍ଦିର ପ୍ରବେଶ ନିଷେଧ। ସେଇ ସମସ୍ତ କଟକଣା ମାନି ଆମେ ଶାବର ଶ୍ରୀକ୍ଷେତ୍ର ମନ୍ଦିର ପରିସର ଭିତରେ ଆମର ମେଘନାଦ ପାଚେରୀ ଭିତରେ ହିଁ ରଥ ତିଆରି ହେଇଛି। ଏଇଟା ଆମେ ପ୍ରାୟ 3 ମାସ ତଳୁ ତିଆରି କରିସାରିଥିଲୁ, ଏଇଟା ରହିଛି ଏମିତିକା, ଏବେ ବି ଆମର ପ୍ରସ୍ତୁତି ଚାଲିଛି। ଆମେ ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ଆଦେଶ ଅଛି ସେଇଟା ଭଲକି ଅନୁଧ୍ୟାନ କଲାପରେ ଜଣାପଡ଼ିବ, ସେ ସବୁ ରଥ ବନ୍ଦ କରିଛନ୍ତି ନା କଟକଣା ମୁକ୍ତ ରଥ ବନ୍ଦ ରଥଯାତ୍ରା ବନ୍ଦ କରିଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ଯଦି ସବୁ ବନ୍ଦ ହେଇଥିବ ଆମର ଶାବର ଶ୍ରୀକ୍ଷେତ୍ର ବି ବନ୍ଦ ହେଇଯିବ, କିନ୍ତୁ ଯଦି ସେ କଟକଣା ମୁକ୍ତକୁ ବନ୍ଦ କରିଥିବେ ତାହେଲେ ସବୁ କଟକଣା ଭିତରେ କୋଭିଡ଼ ଗାଇଡ଼ଲାଇନ୍ର କୌଣସି ନିର୍ଦ୍ଦେଶକୁ ଉଲ୍ଲଙ୍ଘନ ନକରି ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଇପାରିବ, ରଥ ଗଢ଼ିପାରିବ। ମେଘନାଦ ପାଚେରୀ ଭିତରେ ସେ 80 ଫୁଟ ଦୂରତା ମଧ୍ୟରେ ଟିକେ ଟାଣି ଦେଇକି ବିଧି ରଖିବା ପାଇଁ ଟିକେ ଟାଣି ଦେଇକି ସେଠି ଗୋଟେ ମାଉସୀ ମା' ଘର ଭଳିଆ ଗୋଟେ ଛୋଟିଆ ମନ୍ଦିର କରାହେଇଛି ବ୍ୟବସ୍ଥା, ସେଇଠି ଠାକୁରଙ୍କୁ ରଖିଦେବୁ ଏବଂ ରଖିଦେଇକି ପୁଣି ବାହୁଡ଼ା ଦିନ ପୁଣି ଫେରି ଆଣିବୁ। ଏଇ ଏଥିରେ କୌଣସି ବାହାର ଲୋକ ଆସିବେନି, କେବଳ ଆମର ମନ୍ଦିରର ସେବକମାନେ ଛୋଟିଆ ରଥଟେ ହେଇଛି, ଆଉ 10-12 ଜଣ ସେବକ ଯେଉଁମାନଙ୍କର କୋଭିଡ଼ ଟେଷ୍ଟ ବି ହେଇଛି ସ୍ନାନ ଯାତ୍ରା ଠାରୁ, ସେମାନେ ଯେ ସେମାନେ ହିଁ କରିବେ କେବଳ, ଏଣୁ ସେଇ ବ୍ୟବସ୍ଥା ହେଇଛି। ଦେଖାଯାଉ ସରକାର ଆଉ କ'ଣ ଯଦି କିଛି ସରକାର ବା କୋର୍ଟର ନିୟମ ହୁଏ, କିନ୍ତୁ ଆମେ ପ୍ରସ୍ତୁତ ଅଛୁ, ବିଧି ପାଳନ କରିବୁ, ନୀତିଟେ ପାଳନ କରିବୁ, ଯେମିତି ନୀତି ଭଙ୍ଗା ଯିବନି କି ସରକାରଙ୍କର ଗାଇଡ଼ଲାଇନ୍ ଭଙ୍ଗା ଯିବନି କି କିଛି କୌଣସି ଅସୁବିଧା ହେବନି, ସେଥିପାଇଁ ପ୍ରସ୍ତୁତ ଅଛୁ। ନିହାତି, ଯାହା ବି ଆମେ ଶୁଣୁଥିଲେ ନୀତି ବିଧି ବିଧାନକୁ ପାଳନ କରିବା ଆମର ଧର୍ମ, ଯେହେତୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ଭକ୍ତ ଅଛନ୍ତି, ଭକ୍ତ ସେବା କରୁଛନ୍ତି ଭଗବାନଙ୍କର, ଆଉ ଭଗବାନଙ୍କର ବିଧିବିଧାନ ଯାହା ଅଛି ତାକୁ ନେଇକିନା ପ୍ରସ୍ତୁତି ଶାବର ଶ୍ରୀକ୍ଷେତ୍ର ଯେହେତୁ ହେଇଛି, ତ ବିଧିଟାକୁ ନିହାତି ସେମାନେ ପାଳନ କରିବେ, ଯାହା ବି ଆମେ ମୁହଁରୁ ଶୁଣୁଥିଲୁ। ପୁଣି ଆମେ ସିଧାସଳଖ ପୁଣି ପୂଜକ ପାର୍ବଣ କ'ଣ କହିବା ଆଜ୍ଞା, ଦେଖନ୍ତୁ ଆପଣ ପୂର୍ବଥର ଯେମିତି ସେବା କରିଥିଲେ ତ ଆପଣ କରିକି ବି ଆସୁଛନ୍ତି, କିନ୍ତୁ COVID-19 ସ୍ଥିତି ଯାହା ବି ଅଛି, ଚିତ୍ର ଯାହା ବି ଅଛି, ଯେହେତୁ ଭକ୍ତ ଅପେକ୍ଷାରେ ଅଛନ୍ତି ଭଗବାନଙ୍କର ଦର୍ଶନ ପାଇବା ପାଇଁ ଗୁଣ୍ଡିଚା ଦିନ, ରଥ ଗଢ଼ିବ ଏବଂ ରଥ ଟାଣିବେ ଭକ୍ତ, କିନ୍ତୁ ଏବେ ଗୋଟେ ରାୟ ଦେଇଛି ରଥ ଟଣା ହେବନି କି ଚକ ବି ଗଢ଼ିବନି, କିନ୍ତୁ ଏଠି ରଥ ତିଆରି କରିଛି ତାକୁ ନେଇକି କେମିତି ବିଧିବିଧାନ ଅଛି, କ'ଣ ବ୍ୟବସ୍ଥା? ଶୁଣ ନୀଳାଦ୍ର ଶଙ୍ଖ ମଧ୍ୟ ଶତଦଳ କମଳୀ ରତ୍ନ ସିଂହାସନସ୍ତଂ ସର୍ବଙ୍ଗାର ଯୁକ୍ତଂ ନବଗନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ। ଆଜିକି 3 ମାସ ହେଲା ଯେଉଁ କରୋନା କି COVID-19 ବାହାରିଛି, ଯେକୌଣସି ମନ୍ଦିର ବା ଧର୍ମାନୁଷ୍ଠାନରେ ନୀତି ବନ୍ଦ ନାହିଁ, ନୀତି ଚାଲିଛି। ଭକ୍ତ ଭଗବାନ ଭିତରେ ଯେଉଁ ପ୍ରକାର ବାଡ଼ ପଡ଼ିଛି, ଭଗବାନ ଜଗନ୍ନାଥ ଚାହୁଁଛି ଭକ୍ତ ଆସୁ, ଭକ୍ତ ଚାହୁଁଛି ମୁଁ କାଳିଆକୁ ଦର୍ଶନ ଯେଉଁ ପ୍ରକାର କରିବି। ଆଜି ଯେଉଁ ରଥଯାତ୍ରା ଯେଉଁ 4 କୋଟି ଲୋକ ଅନେଇ ବସିଥିଲେ, କାଳିଆକୁ ଟିକେ ଦର୍ଶନ କରିବି, ରଥ ଦୌଡ଼ି ଟିକେ ଝିକିବି, ନନ୍ଦିଘୋଷକୁ ଟିକେ ଅନେଇବି, ଏ ତାଳଧ୍ୱଜକୁ ଟିକେ ଅନେଇବି, ଆଜିର ଏ ଜିନିଷରେ ସୁପ୍ରିମକୋର୍ଟ ଏବର ରାୟ ଦେଇଛନ୍ତି ଯେ କୌଣସି ସ୍ଥାନରେ ରଥ ଗଢ଼ିବ ନାହିଁ କି ଲକ୍ଷ ଲକ୍ଷାଧିକ ଲୋକ ହେବେ ନାହିଁ। ଭକ୍ତମାନେ ଅନେଇ ବସିଛନ୍ତି, ମୁଁ କେମିତି ଟିକେ କାଳିଆକୁ ଦର୍ଶନ କରିବି। ଆଜି ଆମର ଏ କୋରାପୁଟ ଜିଲ୍ଲା ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର କି ଇଚ୍ଛା, ଏ ଜଗନ୍ନାଥଙ୍କର କ'ଣ କରୋନା ଅଛି, ଆମର ଯିଏକି ସେକ୍ରେଟେରୀ ଅଛନ୍ତି କି ଯିଏକି ଆମର ଜିଲ୍ଲାପାଳ ଅଛନ୍ତି, ତାଙ୍କ 3 ମାସ ଆଗରୁ କ'ଣ ଚିନ୍ତା ଜଗନ୍ନାଥ ଦେଲେ ରଥ ତିଆରି କରିକିରି ଆମର ସେକ୍ରେଟେରୀ ଶାବର ଶ୍ରୀକ୍ଷେତ୍ର ରେଡ଼ି କରିଦେଇଛନ୍ତି। ଆଜି ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ରଥ ଗଢ଼ିବନି, ଆମର ମନ୍ଦିର ମେଘନାଥ ପାଚେରୀ ଭିତରେ ରଥ ତିଆରି କରାଯାଇ ସବୁ ରେଡ଼ି ହେଇକିରି ମାଉସିଆ ମନ୍ଦିର ସାନ ମନ୍ଦିରଟେ କରାହେଇକି ରହିଛି। ଆଉ ଏ ଯେଉଁ COVID-19 ଯେଉଁ 4 କୋଟି ଲୋକ ଅନେଇ ବସିଛନ୍ତି, ଯେଉଁ ଆଜି ମୁଁ କାଳିଆ ଦର୍ଶନ କରିବି, ମିଡ଼ିଆ
ଭାଇମାନଙ୍କ ପାଖରେ କ୍ୟାମେରା, ଫେସବୁକ୍, ୟୁଟ୍ୟୁବ୍, ଟିଭି ଚ୍ୟାନେଲରେ ଦେଖିପାରିବେ। ଆଉ ଜଗନ୍ନାଥ ଯାହା କରୁଛନ୍ତି ଜଗତ ମଙ୍ଗଳ ପାଇଁ, ଭକ୍ତଙ୍କର ଅଭିମାନ ହୁଏ, ମୁଁ ଆଜି ରଥ ଦେଖିପାରିଲିନି କି ରଥ ଦୌଡ଼ି ଝିକିପାରିଲିନି, କିନ୍ତୁ ଭଗବାନ ଯାହା କରୁଛନ୍ତି ଏ କରୋନା ପାଇଁ, ଜନସମାଜ ପାଇଁ, ମଙ୍ଗଳ ପାଇଁ। ନିହାତି ଯାହା ବି ଆମେ ଶୁଣୁଥିଲେ ଯେ COVID-19 ଯେ ଚିତ୍ର ଆସିଛି, ଯଦି ଆଜିର କଥା କହିବା କୋରାପୁଟରେ ପୁଣି 6 ପଜିଟିଭ୍ ଆସିଛି। ଯଦି କହିବା କୋରାପୁଟରେ ଯେହେତୁ କହିବା ଶିମିଳିଗୁଡ଼ାରେ ଗୋଟେ ଆସିଛି, ସୁନାବେଡ଼ାର ଡିପାର୍ଟମେଣ୍ଟରୁ 2 ଆସିଛି, ବୈପାରୀଗୁଡ଼ାରୁ ପୁଣି 3 ଆସିଛି, ଯେଉଁମାନେ ମୁମ୍ବାଇରୁ ଫେରିଥିଲେ ଆଉ କେରଳରୁ ଫେରିଥିଲେ। ସର୍ବମୋଟ 6 ପଜିଟିଭ୍ ଚିତ୍ର ଯେହେତୁ କୋରାପୁଟ ଆଜି ଦେଖାଯାଉଛି, ତାକୁ ଆଖି ଆଗରେ ରଖିକି ମଧ୍ୟ ପ୍ରସ୍ତୁତି କରାଯାଏ, ଯେମିତିକି ଭକ୍ତଗଣ ଆସିପାରିବେନି, ଭକ୍ତ ସବୁ ନିଜ ଘରେ ରହିବେ, ଟେଲିଭିଜନ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଯେମିତି ସେମାନେ ଦେଖିପାରିବେ, ତାକୁ ନେଇ ବ୍ୟବସ୍ଥା ବି କରାଯାଇଛି। ଜିଲ୍ଲାପାଳ ଯେ ପ୍ରସ୍ତୁତି କରୁଛନ୍ତି, ଇଏ ହେଉଛି କୋରାପୁଟ ସାବର ଶ୍ରୀକ୍ଷେତ୍ର ମନ୍ଦିର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିକୁ ଭକ୍ତଗଣ ଅପେକ୍ଷାରେ ଅଛନ୍ତି। ସେଇ ଗୁଣ୍ଡିଚା ଦିନ ଆଉ ରଥ ଟଣାଯିବ, ସେଇ ବିଧିବିଧାନ ଯେଉଁମାନେ ସେବକ ଅଛନ୍ତି, ଯେଉଁମାନେ COVID-19ରେ ସେମାନଙ୍କୁ ସ୍ୱାବ୍ ଟେଷ୍ଟ କରାଯାଇଛି, ସେମାନେ ଦାୟିତ୍ୱ ରହିବେ ଏବଂ ରଥ ଟାଣିବେ। ରଥ ଟାଣିକି ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ପାଖରେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଲାଇଭ୍ ମାଧ୍ୟମରେ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କକୁ ପୁଣି ଯୋଡ଼ିବେ। ସେଇ ଗୁଣ୍ଡିଚା ଦିନକୁ ବାକି ରହିଲା ନିହାତି ସାମ୍ନାକୁ ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଗୁଣ୍ଡିଚା ଦିନ ନିହାତି ଚିତ୍ର ସାମ୍ନାକୁ ଆସିବ। କୋରାପୁଟ ସାବର ଶ୍ରୀକ୍ଷେତ୍ରରୁ ସନ୍ତୋଷ କୁମାରଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଦାର୍ଗସ୍ ଡଟ୍ ଇନ୍।